जुली की आसुथाई रे मोर झुमर झुमर पाए अरे काई चौमालिया कालिया सुना है मरी जाए झुली झुली की आसुथाई रे मोर झुमर झुमर पाए झुली झुली की आसुथाई रे मोर झुमर झुमर पाए अरे कालिया काना ତାଙ୍କ ମଝିଆ ପୁଅ ଗଦାଧର ସିଂ ସାମନ୍ତ ଝୁମ୍ପା ଗୋଟେ ଗୋଟେ ହେଉଛି ନ୍ୟାଚୁରାଲ ଜିନିଷ ଯାହା ଗଛର ଛେଲିରୁ ଅମଳ କରାଯାଏ ଯେଉଁ ଛେଲିଟା ଅକ୍ଷତ ଅବସ୍ଥାରେ କୌଣସି ଜାଗାରେ ଫାଟିବ ନାହିଁ କିଛି ନାହିଁ କଣା ହେବନି ଏପରି ଭାବରେ ତାକୁ ଆମର ଯୁବକମାନେ ବା କର୍ମୀମାନେ ଯତ୍ନ ସହିତ ସଂଗ୍ରହ କରନ୍ତି ସେଇଟା ବଜାଯାଏ ସେଇଟା ବଜାଇଲେ କାଠି କାଠି ମରଟା ଖାଇ ଦିଏ ଉପରୁ କାଠିଟା ଉଠି ଗୋଟେ ପାଇପ୍ରେ ହେଉଛି ରାଧମାରି ଗଛ କିମ୍ବା ଭେଣ୍ଡିଆ ମନ୍ଦ ଆଉ ସିଏ ଅବଶ୍ୟ ଆଗରୁ ଶୁଣାଯାଏ କିଛି କିଛି ସଙ୍ଗୀତ କରିଥିଲା ଏ ପଠାଣ ସାଙ୍ଗ କଥା ମଧ୍ୟ ସଙ୍ଗୀତ ଲୋକେ ମଜ ମଞ୍ଜ ଅନୁଭବ କରୁଥିଲେ ତାକୁ ଗୋଟେ ପରିକଳ୍ପିତ ଲୋକ ଉପଯୋଗ କଥା ମୁଁ ନିଜେ ଲେଖିଛନ୍ତି ସେ କବିତା ସବୁ ବହୁ ଗୁଣ କବିତା କୌଣସି ଗୁଣରେ ସିଏ ଆମର ପ୍ରଫେସର ଗୁଣ ନାହିଁ